ଯଦି ମୋତେ ଧରିଛନ୍ତି ତାହେଲେ ମୋତେ ଜମାରେ ଛାଡ଼ିବେନି। ହେଲେ ଏ ଗହଳିରେ କେହି ବି ଚିହ୍ନ ଦେଖାଯାଉନାହାନ୍ତି। ମୁଁ କାହାକୁ ସାହାଯ୍ୟ ମାଗିବି, କେମିତି ଘରକୁ ଯିବି, ମୁଁ କିଛି ବି ବୁଝିପାରୁନି। ହେ ଭଗବାନ ମୋତେ ସାହାଯ୍ୟ କର, ତାହେଲେ ସେ ଗୁଣ୍ଡାମାନେ ମୋତେ ଆଉ ଜମାରେ ଛାଡ଼ିବେନି। ଭଉଣୀ ଟିକେ ଶୁଣିବେ, ମୋତେ ଟିକେ ସାହାଯ୍ୟ କର, ପ୍ଲିଜ ମୋତେ ଟିକେ ସାହାଯ୍ୟ କରନ୍ତୁ ଭଉଣୀ। ଗୋଟେ ନିରୀହ ଝିଅ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଷ୍ଟାଚାର ଶିଖିନ। ସୁଜିବାକୁ ବହୁତ ମହଙ୍ଗା ପଡିବ। ତୋ ଭଳି କେତେ ସୁନ୍ଦରୀ ଝିଅ ମାନଙ୍କର ଗର୍ଭ ଅହଙ୍କାର ଭାଙ୍ଗି ଚୁରମାର କରିଦେଇଛି। ଆଉ ତୋ ଭଳି ପ୍ରଥମ ଦେଶରେ ପ୍ରଥମ ଛୁଆରେ ସବୁ ସୁନ୍ଦରୀ ଝିଅ ମାନେ ଏମିତି ଫର ଫର ହୁଅନ୍ତି। ଆସ ଆସ, ଆମେ ଟିକେ ଏକାଠି ମିଶି ଯିବା। ଆଜି ଯେତେ ଚିଲେଇ ନେବି ତୋତେ ଜମା ଛାଡ଼ିବିନି। କହିଲି ପରେ ଯିବାକୁ ଦେ। ହ୍ୟାଲୋ, ତୁମ ହାତରେ ଦାନ୍ତ ବସାଇ ରକ୍ତ ଦେଇଦେଲୁ।
ଅନ୍ତ ଧରି ନ ଧରି ନେଇଚିନ ଧରି ନେଇଚି ନ ତାହା ହେଲେ ମୋର ଦୌଡ଼ି ଦୌଡ଼ି କେତେ ବାଟ ଯିବୁ ଆଉ ଦୌଡ଼ି ଦୌଡ଼ି ତୁ ଯେତେବେଳେ ହାଲିଆ ହୋଇଯିବୁ ଆଉ ଠିକ ସେତିକି ବେଳେ ମୁଁ ତୋ ଉପରକୁ ଝାମ୍ପ ମାରିବି ଝାମ୍ପ ଆଉ ତୋ କହଳିଆ ମାଂସଟାକୁ ଚୋବେଇ ଚୋବେଇ ଖାଇଦେବି ଲୋ ତାପରେ ତୋ ହାତ ଗୋଡ଼ ବାନ୍ଧି କାଠ ଜରି ନଦୀକି ଫିଙ୍ଗି ଦେବି କୁମ୍ଭୀର ଖାଇଯିବେ କୁମ୍ଭୀର କୁମ୍ଭୀର ଭଗବାନ ଆପଣଙ୍କର ମଙ୍ଗଳ କରୁଥିଲେ ମା ଅନ୍ଧ ଲୋକଟିଏରେ ମା ମେଘ ପବନ ମାରି ଆସିଲା କେମିତି ଘରେ ପହଞ୍ଚିବି ଭୟଭୀତ ହୋଇ ହୋଇ ଆସୁ ଆସୁ ବାଟରୁ ଡକା ହେଇଗଲି ମୋର ଭୁଲ ହେଇଛି ରେ ମା ମୋର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଧରି କ୍ଷମା ମାଗୁଛି ମୋର ଭୁଲ ପାଇଁ ମୋତେ କ'ଣ କ୍ଷମା କରିଦେବେନି ଆପଣ ସେମିତି କାହିଁକି କହୁଛନ୍ତି ଆରେ ଆପଣଙ୍କର ଜାଣିଶୁଣି ମୋ ଦେହ ସହିତ ଧକ୍କା ହେଇଗଲେ କି ଯେ ମୁଁ ଆପଣଙ୍କୁ ଭୁଲ ବୁଝିବି ସତରେ ମା ତମେ କେତେ ସୁନ୍ଦର ତମେ ଆପଣ ମାନେ କଥା କ'ଣ କି ତମ ହୃଦୟ କେତେ ସୁନ୍ଦର ତମ କଣ୍ଠସ୍ୱରରୁ ମୁଁ ଜାଣିପାରୁଛି ତମେ ଯେମିତି କ୍ଷମା ଦୟାର ମୂର୍ତ୍ତିବନ୍ତ ଅବତାର ତମ ମନ ଭିତରେ କେତେ ନିଷ୍କପଟତା କେତେ ଉଦାରତା ଅତି ସୁନ୍ଦର ହେଲେ ମା ତମେ ଯିବ କୁଆଡ଼େ ମୁଁ ମନ୍ଦିର ଆସିଥିଲି ହେଲେ ଗୋଟେ ଗୁଣ୍ଡା ମୋ ପଛରେ ଲାଗିଯାଇଥିଲା ତାରୁ ବଞ୍ଚିବାକୁ ଯାଇ ମୁଁ ଦୌଡ଼ି ଦୌଡ଼ି ଅନେକ ବାଟକୁ ଚାଲି ଆସିଛି ମୁଁ ବୁଝିପାରୁନି କେମିତି ଘରକୁ ଯିବି ମୁଁ କିଛି ବି ଜାଣିପାରୁନି ଆଜିକାଲି ଯୁଗ ଯାହା ହେଲାଣି ଏ ଝିଅ ବୋହୂମାନେ ନିଜ ସୁରକ୍ଷିତ ମନେ କରୁ ଏ ପ୍ରଶାସନଟା ବି ନିର ସତରେ ଆଜିକାଲି ଯୋଉ ଅସାମାଜିକ ଲୋକମାନେ ନାରୀ ଆଉ ନିଶା ଏ ଦୁଇଟା ପାଇଁ ପ୍ରପାଗ ସତରେ ଆପଣଙ୍କ ହୃଦୟ କେତେ ମହାନ ଆପଣ କେତେ ସରଳ ହେଲେ ସେ ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ ଆପଣଙ୍କ ଭଳି ହୃଦୟବାନ ମଣିଷକୁ ଏମିତି ଅନ୍ଧ ସଜେଇ ଦେଲେ ସେଇ ତ ମୋର ଦୁର୍ଭାଗ୍ୟ ମା ସେଇ ତ ମୋର ଦୁର୍ଭାଗ୍ୟ ମନ୍ଦିରକୁ ଯାଇ ମୁଣ୍ଡ ପିଟି ଭଗବାନଙ୍କ ପାଖରେ ଗୁହାରି କଲି ହେ ଭଗବାନ କି ଦୋଷ କରିଥିଲି କାହିଁକି କାହିଁକି ପ୍ରଭୁ ପୃଥିବୀର ସୁନ୍ଦର ଜିନିଷ ଦେଖିବାରୁ ମୋତେ ବଞ୍ଚିତ କଲ କାହିଁକି କାହିଁକି ପ୍ରଭୁ ଆପଣ କାନ୍ଦୁଛନ୍ତି କାନ୍ଦନ୍ତୁନି ଦେଖନ୍ତୁ ଜୀବନରେ ଯାହା ଘଟିପାରିଥିବ ତାକୁ କେବେ ହେଲେ କେହି ଅଲଗା କରିପାରିବେନି କେହି ବି ବଦଳେଇ ପାରିବେନି ସତରେ ସତରେ ତମ ହାତଟା କେତେ ନରମ ଆପଣ ଆପଣ ଏ କ'ଣ କରୁଛନ୍ତି ନାଇଁ ମାନେ କଥା କହୁଛି ବର୍ଷାରେ ଭିଜି ଭିଜି ଦେହ ସାରା ଥଣ୍ଡା ହୋଇଗଲାଣି ସତରେ ଏ ବର୍ଷାଟା କେତେ ଦୁଷ୍ଟ କାଶ୍ମୀର ସେଉ ଭଳି ବାଲ୍ୟ ଫୁଟା ଅନ୍ଧ କରିବାରେ ମିଶା ଅଭିନୟ କରୁଛ ନାଇଁ ମା
ନାଇଁ, ସେ ଅନ୍ଧମାନଙ୍କର ଗୋଟିଏ କଥା ଥାଏ, ହାତ ପର୍ଶ୍ୱରୁ ଆମେ ସବୁ ଜାଣିପାରୁ, ଆଉ କଣ୍ଠସ୍ୱରରୁ ନିଜ ଲୋକକୁ ଚିହ୍ନିପାରୁ। ବର୍ଷା ପାଣିରେ ପିନ୍ଧିଥିବା ବସ୍ତ୍ର ଭିଜି ଯାଇ ଦେହର ପ୍ରତ୍ୟେକ ଅଙ୍ଗ ସ୍ପଷ୍ଟ ଭାବରେ ଦେଖାଯାଏ। ଯେ କୌଣସି ପୁରୁଷ ଏଭଳି ମନ ଲୋଭା ଦୃଶ୍ୟ ଦେଖିସାରିଲା ପରେ ପାଗଳ ହେବା ସ୍ୱାଭାବିକ। ଆପଣ ଏତେ ଏତେ ନିର୍ଦ୍ଦୟ, ଏତେ ସ୍ୱାର୍ଥପର, ଏତେ ମିଛ କହୁଛନ୍ତି ଆପଣ। ଆପଣ ତାହେଲେ ସବୁ ଦେଖିପାରୁଛନ୍ତି, ମୋ ସହିତ ଏତେ ସମୟ ହେଲାଣି ଅନ୍ଧର ଅଭିନୟ କରୁଛନ୍ତି, ଆପଣ ତାହେଲେ କଣ କହିବାକୁ ଚାହୁଁଛ? ମରି ଦେଲା ରେ ମୁରି। ସମସ୍ତଙ୍କର ସାନ୍ଧ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଛଡ଼ା ତମ ପାଇଁ ସୁନ୍ଦର ଫୁଲକୁ ଦେଖିସାରିଲା ପରେ ଫୁଲର ଭୋଗ ମେଣ୍ଟେ ନା, ବରଂ ତମକୁ ଉପଭୋଗ କରିସାରିଲା ପରେ ଏ ଦେହର ଭୋଗ ମେଣ୍ଟେ। କାହିଁକି ମୋ ମୋର ଗୋଟେ ଅସହାୟ ଝିଅ ପଛରେ ଲାଗିଛନ୍ତି? ମୁଁ ତମମାନଙ୍କର କ'ଣ ଦୋଷ କରିଛି? ମୋତେ ଯିବାକୁ ଦିଅ। କହିବାର କହିଲା ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଠିକ୍ ସେହି ନିର୍ଦ୍ଧିତ ଦିନ ଯେଉଁଦିନ ସ୍ୱଚ୍ଛାଚାରୀ ସିଂହମାନଙ୍କୁ ବିଦାୟ ଦେଇ ଗାନ୍ଧୀଗୁଡ଼ା ସୁନାର ଭାରତ ବଢ଼ିବାର ସ୍ୱପ୍ନ ଦେଖିଥିଲେ, ସେହି ସୁନାର ଭାରତ ବର୍ଷରେ ଶହ ଶହ ନାଗରିକ ଭାବରେ ପ୍ରକାଶ୍ୟ ଦିବା ଲୋକରେ ଗୋଟିଏ ନିଆ ଝିଅକୁ ଉଲଗ୍ନ କରୁଛ, ଲାଜ ଲାଗୁନି ତମକୁ? ତମେ ଭାରତ ବର୍ଷର ଜଣେ ନାଗରିକ କୃଷ୍ଣ ସାଜି ଏ ଗୋପତିକୁ ରକ୍ଷା କରିବାକୁ ଚାଲି ଆସିଲ। ଆସିଛି ଏଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଚାରିବା ପାଇଁ, ଆପଣମାନେ କ'ଣ ଠିକ ଏଇଆ ଚାହାନ୍ତି? ସ୍ୱଚ୍ଛ ନାଗରିକର ପରିଚୟ ଦେଇ
ମନରେ ସାହସ ବାନ୍ଧି ଆପଣମାନେ କେହି ଜଣେ ଏହାର ପ୍ରତିବାଦ କରିପାରିବେ ନାହିଁ। ଏହି ଅଭାଗିନୀ ଝିଅଟି ଆପଣଙ୍କର ମା ନୁହେଁ, ଭଉଣୀ ନୁହେଁ। ମୁଁ କିନ୍ତୁ ଆପଣମାନଙ୍କର ଏହି କା ପୁରୁଷ ବିରୋଧକୁ ଦେଖି ତାଳି ମାରି ଏତିକି କହିଲି, ଓଡ଼ିଆ ପୁଅ ସମାଜ ଓଡ଼ିଶା ରାଜ୍ୟ ଆଜି ଚିତ୍କାର କରି କହିବି, ଆଶାରାଣୀ ଶାନ୍ତିଲତା ଜ୍ୟୋତ୍ସ୍ନାରାଣୀ ଭଳି ଶହ ଶହ ନାରୀଙ୍କର ଶୋଚନୀୟ ମୃତ୍ୟୁ ପାଇଁ ଦାୟୀ କେବଳ ଆପଣମାନେ, ବିଳାସିନୀ ଅନିତା ମହାପାତ୍ର ଭଳି କେତେ ନାରୀ ଦୁଷ୍କର୍ମ ଶିକାର ହୋଇଛନ୍ତି ତା ପାଇଁ ଦାୟୀ କେବଳ ଆପଣମାନଙ୍କ ନିଷ୍କ୍ରିୟତା। ମୁଁ ତୁମକୁ ଆରେଷ୍ଟ କରୁଛି। ଶୋଇଥିଲା ମଣିଷ ଖିଆ ବାଘଟାକୁ ତୁ ଖାଇବା କରିବାକୁ ଚେଷ୍ଟା କରିବି। ଲେଖା ହେଇଥିବ ବଡ ବଡ ଅକ୍ଷରେ, ଇନ୍ସପେକ୍ଟରଟାକୁ ବାଘ ଖାଇଗଲା। ତୁମ ଭଳି ଗାଈର ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ରାଜ୍ୟ ଆସିଛି। ତୁମମାନଙ୍କୁ ଜବତ କରି କେମିତି ଯନ୍ତା ଭିତରେ ମତେ କରାଯିବ ସେ କାଇଦାର ମୋତେ ବେଶ ଭଲ ଭାବରେ ଜଣାଅ। ନେଇଚାଲ ଶେଷ ହେଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଜବନିକା ପଡ଼ିଗଲା। ମହାମାନି ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ର ନିଶାଟା ମୁଣ୍ଡରୁ ଓହ୍ଲାଇ ନାହିଁ। ଦୁର୍ଯ୍ୟପାଣ୍ଡ ଆର୍ଯ୍ୟଗଣ ଛାଡ଼ିବା ଲୋକ ସେ ଠିକ ଜବାବ ଦେଇଛନ୍ତି। ସେଦିନ କୁରୁସଭା ତଳେ ଦ୍ରୌପଦୀ ବସ୍ତ୍ର ଯଦି ଉଚିତ ଜବାବ ଦିଆଯାଇନଥାନ୍ତା ତେବେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ମୋ ପରିଚୟ ଆପଣମାନେ ଜାଣିପାରିଲେ ନାହିଁ, ମୁଁ ସାମ୍ବାଦିକ ବେଲାଲ ସେନ। ସେଦିନ ମହାଭାରତରେ ବେଲାଲ ସେନ ତିନି ସବୁ ଦୃଶ୍ୟ ଅବଲୋକନ କରୁଥିଲା। ମୁଁ ସବୁ ଦୃଶ୍ୟ ଦେଖୁଛି। ସାବାସ ଦୁର୍ଯ୍ୟପାଣ୍ଡବ, ତୁମ ଭଳି ଦକ୍ଷତାର ଆବଶ୍ୟକତା ଅଛି, ଆସୁଛି, ପୁଣି ଦେଖା ହେବ ପରବର୍ତ୍ତୀ ସିଂହାସନରେ। ଏତେ ଥର ମନା କରିଛି ଘରୁ ଏକା ଏକା ବାହାରକୁ ନ ଯିବା ପାଇଁ, ହେଲେ ମୋ କଥା ଆଉ କ'ଣ ଖାତିର ଅଛି? ଆଜି ଯଦି ତୁମର କିଛି ତମେ ସେମିତି କ'ଣ କହୁଛ? ମୁଁ ଚାହେଁ ତମରି ସିନ୍ଦୁର ମଥାରେ ପିନ୍ଧି ସବୁଦିନ ତମ ସହିତ ସାକ୍ଷୀ ହେଇକି ଥିବି, କେହି ସେମିତି ଆମକୁ ଅଲଗା କରି ନ ପାରନ୍ତି। ସତରେ ନା କ'ଣ? ସତରେ ଆର୍ଯ୍ୟ, ଆମ ପିଲାଦିନର ଛୋଟ ଛୋଟ ମିଛମିଛିକା କଣ୍ଢେଇ ଖେଳ ଆଜି ସତ ହେବାକୁ ଯାଉଛି। ଅଗଣା କରି ବନସ୍ତରେ ରାଜା ଝିଅ ଆଉ ରାଜା ପୁଅ ଅନେକ ବାଟ ଆଗେଇ ଯାଇଥିଲେ, ଆଉ ଆମେ ଗଢିବା ଏକ ସୁନ୍ଦର ସଂସାର ଯେଉଁ ଦୁନିଆ ଥିବ ଆର୍ଯ୍ୟ ଆଉ ସରିତା ନେଇନା ମଜୁରଙ୍କ ପ୍ରଣସ୍ତୁପରେ ଠିଆ ହୋଇ ଆମେ ଗଢିବା ଏକ ଶାନ୍ତିର ସଂସାର ଥିବ କେବଳ ପ୍ରେମ ଆଉ ଭଲ ପାଇବା, ନିଃସ୍ୱାର୍ଥପର ଭାବରେ ଜଣ ଜଣଙ୍କୁ ଭଲ ପାଉଥିବା, ନିଷ୍କମଳ ହୃଦୟରେ ଦୁହିଦୁଇଙ୍କର ହୃଦୟଘାତ ବୁଝିପାରୁଛି, ଆଉ ନଥିବ କେବେ ଭୁଲ ବୁଝାମଣା। ଆମେ ସେଇ ଶାନ୍ତିର ସହରରେ ମଜିଲା ଗାଇବା ସୁନ୍ଦର ଗୀତ ପକ୍ଷୀ ପକ୍ଷୀ।
Thank you.
অজনা চাউল ভাত খাই ঘরে আরামে শুয়ে যাই শুভিব কমিটি এ কুম্ভীর নেই মঝি নই রে কলানি এ মহান্তি পুয়ার নিদ ভাঙ্গি নিয়ে যায় সকাল সকাল এত জোরে কাহি পাটি করছ ইরে সকাল কোণ দেহি পর কোণ যেতবে ঘটনা ঘটব সে সময় কো আসবা পড়ব তা ছড়া মো পাটিটা তোতে শুভি যাচ্ছি আলে যেতবে গাঁ লোক মানে সব টুপুরু টাপের হচ্ছেন সে কথা ও মৌসা কথাটা কোণ হয়েছি সফা সফা কহিলে সিনা মু জানিবি আরে বাপা তু জনে আদর্শবাদী মানুষ তা ছড়া স্বাধীনতা সংগ্রামী প্রশাসন বি তোতে খাতিরি করে 5-25 লোক বি তোতে সম্মান দিওনি হেলে তো ঝিও সরিতা দাসর পুলিশ ভাইটা সাঙ্গে এ রাস্তাঘাট কিছু মানুনে এই কথাটা শুনিলা বেড়ু রাম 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 এ মানুষ মুন্ড পুরা লাজরে গোটে লাজ অছি নাই সরিতা মুহরে সরম অছি বা কি যুগ হেলা রে এ মালিকা কথা সত যুগ দায়ী কৌটি হেলা কোণ ভাবিছেন আপনার তা ছাড়া মো ঝিও জন উপস্থিত সে কেবে হলে এত বড় ভুল করে নথিব যদি বা আপনার কৌছেন আজকে মধ্য ভাল পাচ্ছি কিছু তো ভুল করিনি আজ আজর বাপা হচ্ছেন জন আদর্শ সত্যন্ত সে মোর বাল্যবন্ধু তোম ছড়া তাঁর পরিবার বেশ ভালো ভাবে জানি রে হে এ জানি শুনি ঝিও কু আর্য পছরে লগাই দেইছি আউ এ আম কথা শুনুছে কি হেলে বাপা তো ঝিও রাস নীলা করু কি রাম নীলা করু আমার কিছু যায় সে নাই কিন্তু আম অঞ্চলের গোটিয়ে নীতি নিয়ম সংবিধান অছি যায় অঞ্চলের কেবে হই নাই এ তো ঝিও এ নুয়া কামটে করি দেখাই দেলাও হেলে এইটি বাপা তো ঝিও কু মনা করিবু আজি ঠারু এ আর্য সাঙ্গে আউ মিলামিশা করাইব নাই আউ যদি করু পঞ্চায়েত ডাকিবি নিয়া পানি সব বন্ধ করদেবি সেগার গরিব প্রেমকু এই অস্বীকার করনথিলে ইয়ে রে ইয়ে সমাজকে বাছন করনথিলা তুমি যেতে চেষ্টা কলে বি সে দুটি নিষ্পাপ সরল হৃদয়কু কেবে বি অলগা করিপারিবনি এ তোমাকে মু জানি নাই কি চিনি নাই এ তা ছড়া আম কথার ষণ্ড পুরাইবাকু তুমি কিয়ে কইল কইল তুমি মতো চিনিন মু কিন্তু ঠিক চিনিছি অয়ো তোমার কোন কৌশ কিছু কাম ধন্দা নাই কাহিঁকি ডাউ করি করি ঘর গুড়া ভাঙ্গুছ আরে চুপ এ নকই নকই কেতে কথা কই চালুনু মু টাউটর হই চন্দ্রমণি গুটে টাউটর এ চামচা কেতে কথা কহুছ তো বহুত গপুছু সেদিন মহাভারতরে বেলাল সেন যেমিতি সমস্তঙ্কর গতি অনুসরণ করছিলা ঠিক সেমিতি সবু গতি অনুসরণ করুছি সেদিন যদি শকুনি চক্রান্ত করি নথান্তা গুরু বংশকে ধ্বংস হই নথান্তা আবে চুপ তমে হচ্ছে এই কলিযুগর শকুনি তোমারি যোগু অনেক পরিবার ধ্বংস হওয়াকে যাচ্ছি কিন্তু তাহা মু কেবে করাইবাকে দেবিনি আবে চুপ দুইটি পবিত্র হৃদয় কথা কহুতলে উভয়ঙ্ক মধ্যে বুঝি ছাড়ছন্তি আমি মানুষ তাকে স্বাগত করিবা কথা কিন্তু তুমি সে সম্পর্ক বিকৃত রূপ দেই মিছি মিছিকা ডিন্ডি বিপিটি চালিছ আবে চুপ কিরে হে এ তোতে এতে কথা কহিবাকে কিয়ে কহিলা তু বহুত কথা কহুছু এ আইনি পরা মো হাত মুঠারে অছে আইনি বোধে তো মো জেজে বাবা লেখিছন বুলুছন সব এরা মো পকেটরে সব তুমি কোন তোম পিতৃদিত সম্পত্তি বিক্রি করি সেমানক পাই টঙ্কা খরচ করি সেমানক ইলেকশন লেখি কইছ এ দিনা তোম বোপাঙ্গ মামু পুও ভাই সেমানে শোনো এসি চালাই গলে সবু সত কথা কই দেবি
ମୋ ବିଷୟରେ ତୁ କଣ ଜାଣିଛୁ ଟିକେ କହିଲୁ, ଦଶ ଜଣଙ୍କର ଭତ୍ତା ଟଙ୍କା ଆଡ଼ମ୍ବ କରିଛ, ମୋ ପୋଖରୀ ଇନ୍ଦିରାବାସ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଡ଼ମ୍ବ କରିଛ, ସବୁଙ୍କୁ ମୋର ଖୋଲିଦେବି, ସବୁ ସତ କଥା କହିଦେବୁ, କଥା ଯୋଉ ଗାଁ ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକାନ୍ତି ସେମାନଙ୍କ କଥା କହୁଛୁ, ତ ମୁହଁରେ ଟିକେ ଯଦି ଲାଜ ଥାନ୍ତା ବଢ଼ିଲା ଭଉଣୀକି ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳି କେବେ ବୁଲୁନଥାନ୍ତୁ, ବାପା କେବେ ଚିନ୍ତା କରିଛୁ ଭଉଣୀ କଥା, ବାପା ଚୁପ୍, ଏଠି ମହାଭାରତ ଆରମ୍ଭ ହୋଇଗଲା, ଏଠୁ ଚାଲିଯିବା ଆଉ ରହିବେ ନାହିଁ ରେ ବାପା, ତମେ ଯାଉଛ ଏର ସୂତ୍ରଧର ଯାଉଛ କୁଆଡ଼େ, ଆମେ ଚୁପ୍ କଥା କହିବାକୁ କିଏ ଡାକିଥିବ, ବାପା ସ୍ୱରାଜ ତୁ ହେଲୁ ଆମର ପାଠ ପଢୁଆ ପିଲା, ପାଞ୍ଚ ସାଙ୍ଗରେ ସାଙ୍ଗ ହଉଛୁ ପାଠ ପଢୁଆ ପିଲା ହିସାବରେ ଏଇ କଥାଟା ବାପା ଟିକେ ଯେମିତି ଫଇସଲା କରିଦେବୁ, ବାପା ସ୍ୱରାଜ ମୁଁ ଆସୁଛି, ହଁ ଆପଣମାନେ ସମସ୍ତେ ଜ୍ଞାନୀ, ଆଜିର ଏ ଘଟଣା ପାଇଁ ଠିକ୍ ନିଷ୍ପତ୍ତି ନେବେ, ଆସୁଛି ପୁଣି ଦେଖା ପରବର୍ତ୍ତୀ ସିଚୁଏସନ୍ରେ, ବାପା ଆପଣ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଆପଣଙ୍କର 50 ଖଣ୍ଡ ଗାଁରେ ନାଁ ଅଛି, ଆପଣଙ୍କୁ ସମ୍ମାନ ଦିଅନ୍ତି, ଆପଣ ଏମିତି ଡିସିସନ୍ ନେଇପାରିଲେ କେମିତି, ଆଉ ତା ଛଡ଼ା ଆପଣ ଯଦି ଏମିତି ଡିସିସନ୍ ନେବେ ତାହେଲେ ଗାଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ତ, ସମ୍ମାନ ଆଉ ସମାଜ ଏ ଦୁଇଟା କଥାକୁ କେବେ ତୋର ଚିନ୍ତା ଅଛି, ଆରେ ତୋ ଭୂତ ଭଉଣୀଟା ଯଦି ଚିରା ଛାଡ଼ି ପିନ୍ଧି ଦାଣ୍ଡରେ ଯାଉଛି ତୋତେ ଟିକେ ଲାଜ ଲାଗୁନି, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ସ୍ୱାଧୀନତା ସଂଗ୍ରାମୀ ବୋଲି ଖାତିରି ଦେଖାଉଛୁ, ଆରେ ହେ ଗାମୁଛା ଖଣ୍ଡେ ମୋ କାନ୍ଦରେ ପଡ଼ିଛି, ବାହାରିବା ପାଇଁ ସଂସ୍ଥା ଦମ୍ବଳ ହେଲେ ଆଜି ଲୁଚି ଲୁଚି ବାଧତି ଫିଟୁଛି, ଏହିସବୁ ଦେଖି ଚାଲିଲା ପରେ ତୋତେ ଟିକେ ଲାଜ ଲାଗୁନି, କେତେ ଆଶା କରିଥିଲି ପୁଅଟା ମୋର ଚାକିରି କରିବ ପାଞ୍ଚ ଜଣରେ ଧରେ ହବ, ହେଲେ ସବୁ ସଂଖ୍ୟା ମୋର ଚୁର୍ମାଇ କହିଲୁ, ଚୁର୍ମାଇ କହିଲୁ ବାପା, କ'ଣ ହେଇଛି ବାପା ତମେ କାନ୍ଦୁଛ, କ'ଣ ହେଇଛି, କେବଳ ତୋରି ପାଇଁ କେବଳ ତୋରି ପାଇଁ ଏଥର ଅନୁଭୂତ ସୃଷ୍ଟି ହେଉଛି, ତୁ ହେଉଛୁ ସବୁ ନାଟକର ଗୁପାଚର, ଚୁପ୍ କାଟୁ ଚୁପ୍ କାଟୁ ଚୁପ୍ କା ତମେ ଭାଇକୁ କ'ଣ ସବୁ ଏମିତି କହିଯାଉଛ, କ'ଣ କରିବା ପାଇଁ ଯାଉଛ ବାପା, ତମେ ବାପା ତମେ କ'ଣ କହିବା ପାଇଁ ଯାଉଛ, ବାପା ତମେ ଘର ଭିତରକୁ ଯାଅ, ଭାଇ ତୁ ତୁ ସବୁ ନାଟକରେ ଗବର୍ଦ୍ଧନ ତୋର ପାଣି ଗଲାଉଛନ୍ତି ସବୁ କିଛି ବି ବୁଝିପାରୁନି, ଏସବୁ ନେଇ ଯେତେ ଶୀଘ୍ର ପାରୁଛେ ଘର ଚାଲିଚାଲି ଯା, ଯଦି ପାରିବି ମୋ ଝିଅଟାକୁ ନେଇ ଭୋଗ ପାଖରେ ରହିବି, ଆଉ ଯଦି ମାଣିକ ଉପରେ ଘର ଚାଟୁଟିଯିବ ସେଥିରେ ଟିକେ ବିଷ କାହିଁଦେବି, ଟିକେ ବିଷ କାହିଁ ନାହିଁ,
ତମେ ଘରୁ ସତରେ ସ୍ୱରାଜ କରି ଘରୁ ବାହାର କରିଦେବ ନାଇଁ ବାପା ତମେ ତାକୁ ଏ ଘରୁ ବାହାର କରିଦିଅ ନା ଯେଉଁଦିନ ନିଜେ ରୋଜଗାର କରିବୁ ସେଇଦିନ ହେ ଘରକୁ ଆସିବୁ ତା ଘରେ ଆଉ କେବେ ହେ ଘରକୁ ଫେରିବୁନି ତୋତେ ତୋ ବୁଢ଼ା ବାପର ବାପା ତୋ ବୁଢ଼ା ବାପର ବାପା ଶେଷରେ ବାପା ସମ୍ପୂର୍ଣ୍ଣ ସମ୍ପର୍କ ଚିଡ଼େଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ ଯେ ଏ ସ୍ୱରାଜ ଚାହିଁଲେ ମଧ୍ୟ ଏ ଘରକୁ ଫେରି ପାରିବନି ବାପା କାହିଁକି ବାପା କାହିଁକି ଯଦି ମୋର କେବେ ଘରକୁ ଫେରିବାର ଡେରି ହେଇଯାଏ ତେବେ ସେମିତି ମୋତେ ଅପେକ୍ଷା କରିଥାଅ ଆଉ ଘରକୁ ଫେରିଲା ପରେ ମନ ଇଚ୍ଛା ମୋତେ ଗାଳି କର କେବେ କ'ଣ ମୁଁ ପ୍ରତିବାଦ କରିଛି ବାପା ଆଉ କାହାକୁ ଗାଳି କରିବ ବାପା ଚାଲି ଯାଉଛି ସବୁଦିନ ପାଇଁ ଏ ଘର ଛାଡ଼ି ଯାଉଛି ଆଉ କେବେ ମୋତେ ଫେରିବିନି ବାପା କେବେ ନୁହଁ ନିଜ ଭୁଲ ନିଜେ ମୁଁ ବୁଝିପାରୁଛି ଲପା ଆରେ ମୋରି ପାଇଁ ମୋରି ପାଇଁ ତୋତେ ଗାଁ ଲୋକ ଟାହିଟା ପରେ ଶୁଣିବାକୁ ପଡୁଛି ଆଉ ବାପାଙ୍କର କେହି ପ୍ରକାର କଥା ଅଛି ମୋର ଆଖି ଖୋଲି ଦେଇଛି ଲପା ଏ ଅପା ଆମେ ଛବିଶ ବର୍ଷର ଭେଣ୍ଡିଆ ପୁଅଟେ ହେଇ ଯେତେବେଳେ ତୋତେ ଏତେ ଗୋଟେ ଜାଣି ଦେଇପାରିଲିନି ବାପାଙ୍କ ପାଇଁ ଧୋତି ସାର୍ଟ ଆଉ ସୁସ୍ଥ ଚପଲ ହେଲେ ବି ଦେଇପାରିଲିନି ଆଲୋଦି ଦେଖ ମୋ ଭାଇ ପଡ଼ିବାକୁ ଆଉ ସତ ଦେଖ ମୋ ଦେଇଥିଲେ ଦିନ ରୋଜଗାର କରିବି ସେଦିନ ଘରକୁ ଫେରିବି ଲପା ଯିବା ପୂର୍ବରୁ ଯିବା ପୂର୍ବରୁ ତୋତେ ଗୋଟେ କଥା କହି ଯାଉଛି ଲପା ଯଦି କେବେ ତୁ ଶୁଣିବୁ ତୋ ଭାଇଟା ମରି ପଟେ ଚାଲି ଆଖିର ଆଲେ ସୁଖ ଦୁଃଖରେ ହିସାବ କରି କରୁ ତୋ ସ୍ୱରାଷ୍ଟ୍ର ଆଜି କେବଳ ଏତିକି ପାଇଲା ଲୋପା ତା ପାଇଁ ସୁଖ ଚାରଣକୁ ଶୁଭ୍ରଚାରଣ
स्वामी शब्दर अर्थ कौन जानच मिस्टर युवकांत दास हाथ को दीपड़ सस्ता चूड़ी आ मत को दीपड़ सस्ता सिंधूर दे दे किए कार केबे स्वामी हे परबे नी केबे केबे कोनो से दिन तमे वो मना मुताबिक खंडे दामी साड़ी आनी दैछो तुमको दामी गहना दे पारुनी कि दामी साड़ी खंडे दे पारुनी ए पाप माँ चली गला दिन मो भाई मानू मनीष करनेभर सीटर गोल्ड मेडालीस्ट शुभकांत दास आज बेकार हो बेकार कारण कौन मुझे शुणे तुम स्वामी स्वामी हिसाब से मोर कौन कची कह अधिकार नहीं अच्छा ठीक अच्छे जदि कदम शुणा को तुम एत इंटरेस्ट होती मुझे शुण मुझी मो बंधु त्रिशंग पार्जस को कौन कह तुम्हें त्रिशंग पार्जस की बेल आने हाँ मु मो बंधु को बेल आई आकाश तो छिड़ी पड़े ना शुण तुम सान भाई आर्य मिछ केस हाजत को पुरे आई बेल आने तुम से बंधु
ତୁମେ ଶୁଭକାନ୍ତଙ୍କର ସ୍ତ୍ରୀ ହୋଇସାରିଲା ପରେ ତୁମେ ଜଣେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ। ଗୋଟିଏ ସ୍ୱାମୀ ସବୁ ସହିପାରେ, କିନ୍ତୁ ତା ସ୍ତ୍ରୀ ଅନ୍ୟ ପୁରୁଷ ସାଙ୍ଗରେ ମିଳାମିଶା କଲେ ସେ ଜମା ସହିପାରେ ନା। ଆରେ ଏଥିରେ ଏମିତି ସନ୍ଦେହ କରିବାରେ କଣ ଅଛି? ଯିଏ ବନ୍ଧୁ ସେ ସାରା ଜୀବନ ପାଇଁ ବନ୍ଧୁ। ତାଛଡ଼ା ମୋ ବାପା ତମା ସହିତ ମୋ ଅନିଚ୍ଛା ସତ୍ତ୍ୱେ ମୋତେ ମ୍ୟାରେଜ୍ କରିଦେଇଥିଲେ। ଆଉ ଗୋଟେ କଥା ବି ଶୁଣି ରଖ, କେବେ କୌଣସି ଦିନ ଆମ ଅବାଧ୍ୟ ମିଳାମିଶାକୁ ତମେ ଅପୋଜ୍ କରିପାରିବନି। ତୁମେ ଆଜିଠାରୁ ତ୍ରିସଙ୍ଗ ପାଟୁ ସିଂହର ମିଳାମିଶା ବନ୍ଦ। ଏଇଟା ଗୋଟେ କ୍ୟାରେକ୍ଟରଲେସ୍। ତମର ଏତେ ସାହସ, ମୋ ଦେବତା ବୋଲି ଭାଇ କରୁ ତମେ ହାତ ଉଠେଇ ପାରିବ? ବାହାଘର ପାଞ୍ଚ ବର୍ଷ ପରେ ସେ କହିବ ତ ତମକୁ ଦେବାକୁ ପଡିବ। ମୋର କିଏ ତା ଛଡ଼ା ତମେ ଭୁଲି ଯାଉଛ ଭାଉଜ, ତମେ ହେଉଛ ଜଣେ ନାରୀ ଯେଉଁଠି ସୀତା ସାବିତ୍ରୀ ଅନୁସୟାଙ୍କ ଜନ୍ମ, ତମ ଜନ୍ମ ସେହି ଦେଶରେ। ସେହି ଦେଶରେ ନାରୀ ହୋଇ ସ୍ୱାମୀକୁ ଆଜି ତ କେବଳ ମୁଁ ତାକୁ ହାତରେ ମାରିଛି, ଯୋଉଦିନ ଯୋଉଦିନ ସିଏ ମୋ ବନ୍ଧୁକୁ ଅପମାନିତ କରିବେ ସେଇଦିନ ମୋ ଗୋରୁ ଜୋତା ଖୋଲି ତାକୁ ମୁଁ ପିଟିବି। ମାରିଛି ଠିକ କରିଛି। ଆରେ ବଡ ହୋଇଗଲୁ ବୋଲି ତୋ ମୁଣ୍ଡକୁ ହାତ ପାଇଗଲ ବୋଲି ଶେଷରେ ମା ସମାନ ବାଉଜ ଉପରକୁ ତୁ ହାତ ଉଠେଇ ପାରିଲୁ କେମିତି? ମୋ ଆଗରେ କୌଣସି ସଫାଇ ଦବା ଜମା ବି ଦରକାର। ତମେ ତମ ସାନ ଭାଇକୁ ବଡ ଭାବରେ ସାବଧାନ କରିଦିଅ, ଏ କଥାରେ ଆଉ ଥରେ ଯେମିତି ପୁନରାବୃତ୍ତି ନ ହୁଏ, ଆଉ ଯୋଉଦିନ ଏ ଘରେ ଆଉ ଥରେ ପୁନରାବୃତ୍ତି ହୁଏ ନା ତାହେଲେ ଏ ଘରେ ନିଆଁ ଜଳିବ ନିଆଁ, ଆଉ ସେଇ ନିଆଁରେ ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। ଏ କଥାରେ ତମର କେମିତି ଭଲ ଭାବରେ ମନେ ରଖିବ। ମନେ ରଖ, ମୋ ନାଁ ମୋନାଲିସା। ଏ ମୋନାଲିସା ତା ଜୀବନରେ ଯାହା ଚାହିଁଛି ତା ହାସଲ କରିଛି, ଆଉ ଯେଉଁଟା ପାଇନି ତାକୁ ଜୋର କରି ଛଡ଼େଇ ଆଣିଛି। ଅଣ୍ଡରଷ୍ଟାଣ୍ଡ? ଆଇ ଥିଙ୍କ ୟୁ ବେଟର ଅଣ୍ଡରଷ୍ଟାଣ୍ଡ। ବାପ ମାର ପାରିକୁ ଚାଲିଗଲା ପରେ ତୁମକୁ ବାପା ହୋଇ ଶାସନ କରିଛି ରେ, ମା ହୋଇ ସ୍ନେହ ମମତା ଦେଇଛି, ଆଉ ହେଇ ଗାମୁଛାରେ ତମ ଦେହ ଧୋଇ ଛାଡ଼ି ଦେଇ ଆରେ କେବେ ତମେ ମାନେ ମନ ଦୁଃଖ କଲେ ଜହ୍ନମା ମୁଁ ଗୀତ ଗାଇ ଶୁଆଇ ଦେଇଛି। ହଁ ଛୋଟ କଲେ ନା ଏଇ କାନ୍ଧରେ ବସେଇ ନଈଆର ପଟ ଗାଁକୁ ମେଳା ଦେଖାଇ ନେଇଛି ରେ ପାଗଳା। ଆରେ ସେ ସିନା ମୋତେ ମାରିଲା ମୁଁ ସହିଗଲି, ହେଲେ ତତେ ସେ ଜୋତାରେ ମାରିଥାନ୍ତା ସହିଥାନ୍ତି କେମିତି? ସହିପାରିବି ଭାଇ, ମୋ ଆଗରେ ମୋ ଦେବତା ଭଳି ଭାଇକୁ ସେ ହାତ ଉଠେଇବେ କେମିତି ସହିଥାନ୍ତି? ସହିବାକୁ ପଡିବ ରେ, କାହିଁକି ଜାଣିଛୁ ଡାଳ ଭାଙ୍ଗିଗଲେ ମୂଳରେ ପଡେ।
ଅଧିକା ଯନ୍ତ୍ରଣା ମୂଳକୁ ଲାଗିଥାଏ, ନା ସେ ଯନ୍ତ୍ରଣା କାହାକୁ ଦେଖେଇ ପାରିବ ନା କହିପାରିବ, ସବୁ କେବଳ ନୀରବରେ ସହିଯିବ ସହିଯିବ। ସୂର୍ଯ୍ୟ ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ, କେବଳ ମୋରି ପାଇଁ ତୁମର ଏ ଅବସ୍ଥା, ମୋତେ କ୍ଷମା କରିଦେବ ଭାଇ, ମୋତେ କ୍ଷମା କରିଦେବ। ନାଇଁ ରେ ପାଗଳା, ତୁ ସେମିତି କାହିଁକି ଭାବୁଛୁ, ତୁ ତ ହେଉଛୁ ଏ ଦେଶର ରକ୍ଷକ, ତୋରି ଆଗରେ ଆଇନ କାନୁନ ଭାଇ ବନ୍ଧୁ କିଛି ନାହିଁ। ଆରେ ତୁ ତ୍ରିସଙ୍ଗ ପାଡ଼ୋଶୀ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ହାତରେ ହ୍ୟାଣ୍ଡ କପ୍ ପିନ୍ଧାଇ ପାରିଲୁ, ମୁଁ ବହୁତ ଖୁସି। ଆମ
ତମେ ଠିକ ଦେଖିଛ, ସେମାନେ ଏଇ ରାସ୍ତା ଦେଇ ଯାଇଛନ୍ତି। ଠିକ ଅଛି, ଆସାମୀ ଯେତେ ଚଳା ଘେରେ ବି ଇନ୍ସପେକ୍ଟର ଆଜ୍ଞା ଆଖୁ କେବେ ଫାଙ୍କି ଦେବନି। ଠିକ ସମୟଗଲା ଇନ୍ସପେକ୍ଟର, ମୋତେ ଭଲ କରୁଛି ନା, ମୋତେ ସେମିତି ଆଉ କଷି ଯିବାକୁ ପଡ଼ିବ। ଆକାଶ ପଡ଼ିଛି ହେଲେ ଆସାଇ ଫେରେ ଘଟଣା ଦୌଡ଼ିଲେ ହବ। ପୋଲିସ ହାତକୁ ଦେଇ ଖସି ପଳେଇ ଆସିଛୁ। ଅନେକ ଚେଷ୍ଟା କରିଥିଲି ସାର୍, ଠିକ ସମୟରେ ଜହର ଖାଁ ଆଉଟ ହେଇଗଲ, ଇନ୍ସପେକ୍ଟର ଠିକ ସମୟରେ ଆସି ପହଞ୍ଚିଗଲ। ଓ ଇନ୍ସପେକ୍ଟର କରି ମୋର 7 ଲକ୍ଷ ଟଙ୍କାର ବ୍ରାଉନ୍ସ କାର୍ଡ ଛାଡ଼ିଦେଲୁ। ମୋର କିଛି ବି ଦୋଷ ନାହିଁ, ବିଶ୍ୱାସ ତୋତେ ତୁ ହରାମ ଜାଦା। ମୁଁ ମୋ ନିଜ ବ୍ୟତୀତକୁ ଅନ୍ୟ କାହାରିକୁ ବିଶ୍ୱାସ କରେ। ତୁ ହରାମ ଜାଦା ପୋଲିସ ପାଖରୁ କେତେ ଟଙ୍କା ପରସେଣ୍ଟ ପାଇଛୁ? ତୋ ସାର ହରାମ ଜାଦା ପୋଲିସ ଗୁଳିରେ ମରିଯାଇଥିଲେ ମୁଁ ଭାବିଥାନ୍ତି ତୁ ମୋର ଅତି ବିଶ୍ୱସ୍ତ ବୋଲି। ତୁ ହରାମ ଜାଦା କେତେ ଟଙ୍କା ପୋଲିସ ପାଖରୁ ପରସେଣ୍ଟ ପାଇଯିବେ? ମୁଁ ଗରିବ ହେଇପାରେ ସତ, ହେଲେ ସାର୍ ମୁଁ କେବେ ବେଇମାନ ବିଶ୍ୱାସଘାତକ ନୁହଁ। ପେଟ ପୋଷିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ଏ ସ୍ମଗ୍ଲିଂ ଲାଇନ୍ରେ ପଦ ଦେଇଛି, ଜୀବନକୁ ବାଜି ଲଗାଇ ମାଲ ଉଦ୍ଧାର କରିଛି, ଶେଷରେ ଏ ବରଫ ମାଟିର ପାଣି ପବନରେ ଗଡ଼ାଇ ରାଜା ଆଜି ଗୋଟାଏ ଦେଶ ଦୁଇ ହୋଇଯାଇଛି, ଦେଶ ଦୁଇ। ତୁ ହରାମ ଜାଦା ବହୁତ ବଡ ବଡ ଭାଷଣ ଦେଉଛୁ, ନାଇଁ ଭାଇ ତୁ ହେଉଛୁ ଏ ତ୍ରିଶଙ୍କ କାର୍ଯ୍ୟସୀ ପାଇଁ ଗୋଟାଏ କଳଙ୍କ। ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ପୋଲିସ ମୋ ନାଇଁ। ତୁ ହରାମ ଜାଦା ପ୍ରଥମ ଥର ପାଇଁ ମୋର 7 ଲକ୍ଷ ଟଙ୍କାର ମୋ ଶିଳ୍ପ ହରାମ ଦେବି।
पनिशमेंट पाई तर आद दुख नहीं सर दुख केवल एति की रोगणा बापा आवाह जो भूमिका पाई अरे तो भौणी रूप अच्छी अरे ढेर टा रिस्क करू राजा राजा तू ढेर टा रिस्क करू रे अरे ठीक मो होटेल गणख मान तुमको रोसई पारे बहुत टाइम रोजगार करू राजा बहुत टाइम रोजगार करू अब लाल लाल मुझे अनुताप करुची तो बड़ी गोटे देश दौड़ पाई तो उज्जवल भविष्य मुझा नष्ट कर रहा कि आवश्यक नहीं तथे मारिदेवि मारिदे मो बापा बहुत मैंने बेसारा आई मत एथरक क्षमा कर दि क्षमा क्षमा राजा राजा मु देखी अरे तो दौड़ा के बाट